ଚିଲିକାରେ ଶୁଭିଲାଣି ବିଦେଶୀ ପକ୍ଷୀଙ୍କର ଶବ୍ଦ। ପକ୍ଷୀଙ୍କର କଳରବରେ ମୁଖରିତ ହୋଇଛି ଏସିଆର ସର୍ବବୃହତ ଲବଣ ହ୍ରଦ ଚିଲିକା। ପର୍ଯ୍ୟଟନ ଋତୁ ପ୍ରାରମ୍ଭରୁ ବିଦେଶାଗତୀଙ୍କ ପକ୍ଷୀଙ୍କ ଆଗମନ ପ୍ରାକୃତିକ ପରିବେଶକୁ ବିମୋହିତ କରିଛି। ଶୀତ ଆଗମନରେ ରୋମାଞ୍ଚିତ ହୋଇ ଚିଲିକାକୁ ମଙ୍ଗୋଲିଆ, ସାଇବେରିଆ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ରୁଷିଆ ଇତ୍ୟାଦି ଦେଶରୁ ସଲଭର ଗୋଡୱାଲ, ଫ୍ଲେମିଞ୍ଜୋ, ପେଲିକାନ, ଗୋଡୱିଟ୍, ଅସିଆନ କିଲ୍ୟୁ ଭଳି ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀମାନେ ହ୍ରଦକୁ ଆସିଥାନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ଚିଲିକାକୁ 58 ପ୍ରଜାତିର ପ୍ରାୟ ଦେଶୀୟ ବିଦେଶୀ ପକ୍ଷୀ ଆସିସାରିଲେଣି। ବିଶେଷକରି ଚିଲିକା, ନଳବଣ, ରମ୍ଭା, ଭୂଷଣ୍ଡପୁର, ସାତପଡ଼ା ଆଦି ଅଞ୍ଚଳରେ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ପହଞ୍ଚିଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 20 ଶିବିର ଆୟୋଜନ କରାଯାଇଛି ବୋଲି ଚିଲିକା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ପକ୍ଷୀଙ୍କ ସୁରକ୍ଷା ପାଇଁ 20 କ୍ୟାମ୍ପ କରାଯାଇଥିବା ବେଳେ 60 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେହିପରି ପକ୍ଷୀଙ୍କ ସୁରକ୍ଷା ପାଇଁ 20 କ୍ୟାମ୍ପ କରାଯାଇଥିବା ବେଳେ 60 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ବନ୍ୟପ୍ରାଣୀ ବିଭାଗ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ସହ ଚିଲିକା ତଟବର୍ତ୍ତୀ ଗାଁଗୁଡ଼ିକରେ ପକ୍ଷୀ ସୁରକ୍ଷା ଶିବିର ଆୟୋଜନ କରି ଲୋକଙ୍କୁ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। ସାଧାରଣତଃ ଚିଲିକାକୁ ଏବଂ ଆମର ମଙ୍ଗଳାଯୋଡ଼ି ଆଦ୍ରଭୂମିକୁ ଅକ୍ଟୋବର ମଧ୍ୟଭାଗରୁ ପକ୍ଷୀମାନେ ବିଦେଶାଗତ ପକ୍ଷୀମାନେ ଆସିବା ଷ୍ଟାର୍ଟ ହୋଇଯାଇଥାଏ। କିନ୍ତୁ ଚଳିତ ବର୍ଷ ଶୀତର ପ୍ରକୋପ କମ୍ ଅନୁଭୂତ ହୋଇଥିବାରୁ ଏପର୍ଯ୍ୟନ୍ତ କେବଳ ଅଳ୍ପ କିଛି ପ୍ରଜାତିର ପକ୍ଷୀ ଯେମିତିକି ଆପଣଙ୍କର ଗଡ଼ୱାଲ, ପିଣ୍ଟେଲ, ସୋଭଲର ଫ୍ୟାମିଲିର କିଛି କିଛି ପକ୍ଷୀ ଆସିଛନ୍ତି ଏବଂ ପ୍ରାୟତଃ ବିଦେଶାଗତ ପକ୍ଷୀ ଏତେ ମାତ୍ରାରେ ଆସିନାହାନ୍ତି। ବିଦେଶାଗତ ପକ୍ଷୀମାନେ ମୁଖ୍ୟତଃ ଉତ୍ତର ୟୁରୋପ, ଉତ୍ତର ଆମେରିକା, ସାଇବେରିଆ, କାସ୍ପିଆନ୍ ସି, ହିମାଳୟାନ ମାଉଣ୍ଟେନ୍ ରେଞ୍ଜରୁ ସେଠାରେ ଅତ୍ୟଧିକ ଶୀତ ଅନୁଭୂତ ହୋଇଥିବାରୁ ଶୀତରୁ ରକ୍ଷା ପାଇବା ପାଇଁ ଏବଂ ଏଠାରେ ପକ୍ଷୀମାନଙ୍କୁ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳୁଥିବାରୁ ଖାଦ୍ୟ ଅନୁସରଣରେ ମଙ୍ଗଳାଯୋଡ଼ିକୁ ସେମାନେ ଆସିଥାନ୍ତି। ଦେଖନ୍ତୁ ବର୍ତ୍ତମାନ ଚିଲିକାକୁ ବର୍ତ୍ତମାନ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି ଏବଂ ପକ୍ଷୀ କେତେ ପରିମାଣରେ ଆସିଲେଣି ଏବଂ ବିଦେଶାଗତ ପକ୍ଷୀଙ୍କର ଆଗମନକୁ ନେଇକି ଆପଣ ଡିପାର୍ଟମେଣ୍ଟ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ତ ଏଇ ଫର୍ଟିଲାଇଟ୍ରେ ଆମର ବିଦେଶ ପକ୍ଷୀ କିଛି ଆସିଲେଣି, ବର୍ତ୍ତମାନ ବି କିଛି ଫ୍ଲାଇଂ ମୋଡ଼୍ରେ ଅଛନ୍ତି, ଥଣ୍ଡା ବି ଟିକେ ଟିକେ ଅନୁଭୂତ ହେଉଛି, ଯାହାଫଳରେ ପାଣି ବି ୱାଟର୍ ଲେବୁଲ୍ ଚିଲିକାରେ ବର୍ତ୍ତମାନ ବଢ଼ିକି ଅଛି, ତେଣୁ ସେଥିପାଇଁ ପକ୍ଷୀମାନେ ବି ଆସ୍ତେ ଆସ୍ତେ ଆସୁଛନ୍ତି। ନଳବଣରେ ବର୍ତ୍ତମାନ ସୁଦ୍ଧା 3000 ପକ୍ଷୀ ମାଇଗ୍ରେଟରୀ ବାର୍ଡ଼ସ୍ ଅଛନ୍ତି, ପ୍ଲସ୍ ଟାଙ୍ଗି ରେଞ୍ଜରେ ସେଠି ପ୍ରାୟ 12000 ଖଣ୍ଡେ ପକ୍ଷୀ ଆସିଲେଣି, ସେଥିରୁ 2000 ଖଣ୍ଡେ ମାଇଗ୍ରେଟରୀ ବାର୍ଡ଼, ବାକି ଆଉ 10000 ରେସିଡ଼େନ୍ସିଆଲ୍ ବାର୍ଡ଼ସ୍ ଅଛନ୍ତି। ଏମିତି ଟୋଟାଲ୍ ଆମର ଡିଭିଜନ୍ରେ ପ୍ରାୟ 34000 ଏବଭ୍ ବାର୍ଡ଼ସ୍ ଏଇ ଫର୍ଟନାଇଟ୍ରେ ଆମର ରିପୋର୍ଟ ଦେଇଛୁ। ତା ଭିତରୁ ଗଲା ବର୍ଷ ଅପେକ୍ଷା ଏ ବର୍ଷ 1500 ଖଣ୍ଡେ ଅଧିକା ଏହି ସିଜିନ୍ରେ ଆସିଛନ୍ତି ଅଧିକା। ଆଚ୍ଛା, ବାଲୁଗାଁ ଡିଭିଜନ୍ରେ କେତୋଟି ରେଞ୍ଜ ରହୁଛି ଏବଂ କେତେ ପ୍ରୋଟେକ୍ସନ୍ କ୍ୟାମ୍ପ କରାଯାଇଛି? ଆମର ଟୋଟାଲ 5ଟା ରେଞ୍ଜ ଅଛି, 5ଟା ରେଞ୍ଜରୁ ଆମର 20ଟା କ୍ୟାମ୍ପ ହୋଇଛି। 20ଟା କ୍ୟାମ୍ପରୁ ମ୍ୟାକ୍ସିମମ୍ ଆମର ଟାଙ୍ଗି ରେଞ୍ଜରେ 11ଟା କ୍ୟାମ୍ପ, ଆଉ ବାରିକୁଦ ବାଲୁଗାଁ ରେଞ୍ଜରେ 4ଟା, ତାପରେ ସାତପଡ଼ାରେ ହେଉଛି 2ଟା, ଆଉ ଚିଲିକା ନୂଆପଡ଼ା ରେଞ୍ଜରେ 1ଟା, ଆଉ ବାକି ରମ୍ଭାରେ ଅଛି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।